ଏହି ଭିଡ଼ିଓରେ ଆମେ ବିଭିନ୍ନ ପଶୁମାନଙ୍କର ନାମ ଇଂରାଜୀରେ ଜାଣିବା। ପ୍ରଥମେ ଓଡ଼ିଆରେ ପଢ଼ିବା, ତାପରେ ଇଂରାଜୀରେ ପଢ଼ିବା। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଗାଈ, କାଓ। ବାଘ, ଟାଇଗର। ମଇଁଷି, ବଫାଲୋ। ଘୋଡ଼ା, ହର୍ସ। ବଳଦ, ଅକ୍ସ। ସିଂହ, ଲାୟନ। ଭାଲୁ, ବିୟର। ବଣ ମଣିଷ, ଗୋରିଲା। ଛେଳି, ଗୋଟ୍। ଗଧ, ଡଙ୍କି। କୁକୁର, ଡଗ୍। ବିରାଡ଼ି, କ୍ୟାଟ୍। ମାଙ୍କଡ଼, ମଙ୍କି। ହରିଣ, ଡିଅର। ସିମ୍ପାଞ୍ଜି, ସିମ୍ପାଞ୍ଜି। ହାତୀ, ଏଲିଫେଣ୍ଟ। ଠେକୁଆ, ରେବିଟ୍। ଜଳହସ୍ତୀ, ହିପୋପଟମସ୍। ଗଣ୍ଡା, ରାଇନୋସର୍ସ। ଗୁଣ୍ଡୁଚି ମୂଷା, ସ୍କ୍ୱାରେଲ। ଓଟ, କ୍ୟାମେଲ। କଙ୍ଗାରୁ, କଙ୍ଗାରୁ। ଜିରାଫ, ଜିରାଫ। କୋକିଶିଆଳି, ଫକ୍ସ। ମେଣ୍ଢା, ଶିପ୍। ପାଣ୍ଡା, ପାଣ୍ଡା। ଚିତାବାଘ, ଚିତା। ଚମରି ଗାଈ, ୟାକ୍। ଜେବ୍ରା, ଜେବ୍ରା। ଯଦି ଭିଡ଼ିଓଟି ଭଲ ଲାଗିଲା ଏବଂ ଏହିଭଳି ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।